এই তোমার বসুন এই এ ফকিরা ফকিরা বাপা জন্তু খଣ୍ଡେ ବାନ୍ଧିଛି ଆଉ এ ফকিরা ঘরে মাংস খাইবি ফকিরা এ ফকিরা সব খাইকি শୋଇ পড়িବୁ না କଣ নে তোর তাটিয়া ধ ମଟନ ଆଣୁନ ଦେ ତରକାରୀ ଦଉନୁ ସିଏ କଣ ଆମର କାହାର ହଁ କଣ ମଟନ ହାତୀ ଦେଲୁ ଅଧ କିଲି ଖଣ୍ଡେ ଦେଲୁ ଏ ଗୋଟା ବନ୍ଧୁ ଆଇଛନ୍ତି ମ ନାଇଁ 1 କିଲି ନାହିଁ ଅଧ କିଲି ଦେ ସିନା ଦେ ପଛପରିଆ ଅଛି ପଛପରିଆ ଦେ ପଛପରିଆ ଦେ ସିନା ଦେ ଆହା ଫକିରା ଶଳାରେ ଏଗୁଡ଼ା କୁଆଡ଼େ ଫକିରା ମାଉଁସ ନଉଛୁ କି ଫକିରା ହଁ ମାଉଁସ ନଉଛୁ ତାଙ୍କ ଶୁଭାଯିବ ବାପା କି ଆଜି ଆଜି ଶୁଭିବନି ତତେ ଆଉ ଏଇ ଶୁଣୁ ଯୋଉ ରତନା ଦେଲୁ 20 ଟଙ୍କା ଦେଲୁ 20 ଟଙ୍କା ନବ 20 ଟଙ୍କାରେ କଣ ଗୋଡ଼ ହବ ର ନା ଧ କୁହ କଣ ଏ 20 ଟଙ୍କା ରଖ କହୁନା ଆରେ 20 ଟଙ୍କା ରଖିଲେ ଆମ ଶୁକ୍ରବାର ଦିନ ମାଉଁସ 250 ଯିବ ମୁଁ 20 ଟଙ୍କା ଆଡଭାନ୍ସ ଦେଇକି ଗଲି ଆଚ୍ଛା ହେଲା କେତେବେଳକୁ ଆସିବ ଆଁ କେତେବେଳକୁ ଆମେ ସକାଳ ଓଳି ଆସିବୁ ଆଉ ନା କରତ ନା ହଉ ହଉ ହେବା ଆଜି 2 କିଲୋ ନବା ପାଇଁ ଓହୋ ହଇ ଶୁଣି ଯାଡ ଶୁଣ ବୋକାଟା କି ରେ ଆବେ ଆଜି ବା ଫକିରା ନଉଛି ମାଉଁସ ତା ଘରେ ଆଜି ଖାଇଦବା ଶୁକ୍ରବାର ଦିନ ଆମେ କିଣିକି ନବା ଖାଇବା ଆମ ଘରେ ଖାଇବା ବୁଝିଲା କହିଛ ଆଉ ଆଜି ବା ତା ସିଏ ଯେତେବେଳେ ଖାଇବାକୁ ବସିବ ତା ଘର ଦୁଆର ମୁହଁରେ ବସିବା ଯାଇକି ଖାଇବା ସେଇଠି ଦେ କେତେ ହେଲା ଦେ ଦେ 1200 ହଁ ଦେ ତ ଫୋନ ପେ କାଇଁ କେତେ ହେଲା ସମଦେ 1200 ଏବେ ତମର ହଉଛି 840 ଆ ପଇସା ନାହିଁ କଣ ପଇସା ଅଛି ରେ ହଁ ହଉ ଫକିରା ଆମେ ଯାଉଛୁ ଆଗରେ ଯାଉଛୁ ଫକିରା ଭଲ ଜୋରରେ ଦେ ମୁଁ ଏଟା ସେଇଟା ଦେ ସିଏ କଣ ଆଜି ଆଉ ଶୁଣିବ ଆମ କଥା ହାଇ ଅନେଇଲୁ ମୋ କଥାକୁ ଅନଉନି ଆମ କଥାକୁ ଶଳା ଆଇଲେଣି ଦେ ମୁଁ ଶୀଘ୍ର ପଳାଏ ଆଚ୍ଛା ନ ମୁଁ ସାଡୁ କୁଟେଇ ସାଇଲିଣି ହଉ ଆ ମୋ ତୁ ଆ ସେ ଯିବା ତ ହେଇ ଖାଇବା ଖରାବେଳେ ମନ ରଖିଥା ଘରେ ବୋଉକୁ ମନା କରିଦେ ରୋଷେଇ କରିବନି ଫୋନ କରି କହିଦେ ହଁ ହଁ ଖରାବେଳେ ବୋଉ ଆମର ଖାଇବା କରିବନି ହଁ ହଁ ଫକିରା ଆଜି ଖାଇବୁ ପା ହଁ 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 କହିଦେ କଣ ନିମନ୍ତ୍ରଣ କରିଛି ହଁ ସ୍ୱର୍ଣ୍ଣଲତା ହଁ ତମ ପାଇଁ ବି ମୁଁ ନେଇକି ଯିବି ବ୍ୟସ୍ତ ହୁଅନା ହଁ ହଁ ରୋଷେଇ ବନ୍ଦ ଆଜି ହଁ ସେ ଶଳା ନାଲୁଆକୁ ବି କହିଦେଇଥିବ ସେ ଇଆଡ଼େ ଆସିକି ଖାଇବ ହଁ ହଉ ହଉ କାଟ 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 ଏ ଆଗ ଦୁରିଆ ଆମେ ତା ଘର ଦୁଆରକୁ ପଳେଇବା ଚାଲ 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 ବୁଲା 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 ଗାଡ଼ି ବୁଲା ଗାଡ଼ି ବୁଲା ବାପା ହଁ। ମୁଁ ଖାଇବି ସତ କଂସାରେ କହିଦଉ କହ କଂସାରେ ତୁ ଛୋଟ ପିଲା ତୁ ଚାଟିଆଟା ଧ ବାବା ତମେ ମୁଁ କଂସାରେ ବହୁତ ଖାଇବି ଏ ଆଜି ଫକିରା ଘରେ ମାଂସ ଖାଇବା ଏ ଫକିରା ଘରେ ମାଂସ ଖାଇବା ଏ ଲେ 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 ଏ ଫକିରା ଘରେ ମାଂସ ଖାଇବି ଫକିରା ଘରେ ମାଂସ ଖାଇ ଫକିରା ଏ ଜମା ବସୁନୁ ଏଇଠି ଏ ଫକିରା ଫକିରା ବାପା ଜନ୍ତୁ ଖଣ୍ଡେ ବାନ୍ଧିଛି ଆଉ ଏ ଫକିରା ଘରେ ମାଂସ ଖାଇବି ଫକିରା ଏ ଫକିରା ସା ଖାଇକି ଶୋଇ ପଡିବୁ ନା କଣ ନେ ତୋର ତାଟିଆ ଧ ମଟନ ଆଣୁନ ଦେ ତରକାରୀ ଦଉନୁ ସିଏ କଣ ଆମର କାହାର ହଁ କଣ ସିଏ ବା ଦେଇ ଆଇଲି କବାଟ କଣ ଦେଇ ଦଉଛୁ କବାଟ କଣ ଆମେ ତ ହାଣ୍ଡିରେ ମୁହଁ ପୁରେଇ ଖାଇ ଦଉଛୁ ଏ ଅଜବ ଲୋକ ମୁଁ ତମେ ଏଠୁ ଯିବ ନା ଏଠୁ କୁକୁର ଫିଟେଇ ଦେବି ସେମିତି ଜମା କଥା କଣ କଥା ଶୁଣ ଫିଟେଇ ଦେବି ଆମର ବି ନାଲୁଆ ଆସିବ ଆଉ ଟିକେ ଏଇଥିରେ ବହୁତ କିରି ଦେଇଦେବୁ ଆମେ ଖୁଡିର ମୋର ଫିଟେଇ ଦେବି ଏଇଖିଣା ଯିବ ନା ଏଠୁ ତମ ବୋପା ପୁଅ ବାପା ଦେଖୁନ କି ଅଜବ କଥା ଏ ନାଇଁ ମୁଁ ଏଇଠି ଠିଆ ହେଇକି ଯାଉଛି ଫିଟେଇ ଦେବି ଦାଦା ଯାହା ନହେଲେ ଫିଟେଇ ଦେବି ଏଇ ତୁ ସେକର କବାଟ ଧର ମୁଁ ଏକର କବାଟ ଧରୁ ହଁ ଯା ପଦାକୁ ଯା ଫିଟେଇ ଦେବି ଯା ପଳା କାମୁଡି ଦବ ଯା ପଳା ଦି ଜଣ ଯା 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 ଛାଡି ଦେବି ଯା ତରକାରୀ ହେଲେ ଦବୁ ହଁ ଯା ହେଲାଣି ବାବା ତାଙ୍କର ବାସ୍ନା ହେଲାଣି ଯା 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 ବାସ୍ନା ହଉଛି ଯା ନହେଲେ ଫିଟେଇ ଦେବି ଅଦ୍ଭୁତ ଲୋକ ତମେ ନାଲୁଆକୁ କହିବୁ ଗୋଟେ ହାଣ୍ଡି ନହେଲେ ନେଇକି ଆସିବ ଆଉ ଯା ନ
ନାଇଁ ନାଇଁ ତୁ ତମର ଭାତ ଦବୁ ଖାଇବାକୁ ନା ଆମ ଘରେ ଭାତ ବସେଇବୁ ଦିଆ ହବ ଯା ଆରେ ବାପା ବାପା ପଳେଇ ଆସ ଆମ ମୋଟର ଖାଇବା ଦରକାର ନାହିଁ ବାପା ପଳେଇ ବାପା ଶଳା ମାଉଁସ ଖାଇବାକୁ ପଳେଇ ଯାଉଛ ଭୂତ ପିଲା ଦେଖୁଛ ତ ସିଆଣିଆ ଅ ଫକିରା ଫକିରା ଏଇ ଜଣା ଫୋନ୍ ନାହିଁ ବାପା ତମେ କିଛି କହୁନ କାହିଁକି ତମେ କହୁନ ସେଇ କଥାଟା ଆମର ରହୁଛି ସେ ଯାଇ ଖାଇଦଉଛି ଏଠି ହାଳୁ ହାଳୁ ହେଲେ ଫିଟାଇ ଦେବି ଅଇଖିଣା କଡ଼ି ଫିଟାଇବି ତମେ ତ ଆମ ଯାଇ ଖାଇଦଉଛ ହଉ ଆସ ତମେ ଆଜି 2 ଜଣ ଯାଅ ପାପୁ ଆଉ ଯଦି କୁକୁର ତମକୁ ନ ଖାଇବ ମତେ ଚିହ୍ନିବ ମଟନ ଖାଇବ କି ଆଜି ରିମି ତମକୁ ନ ଖାଇଛି ମତେ ବାପା ଚିହ୍ନିବ ତମେ ମୁଁ କିଛି ଜାଣିପାରୁନି ତମ କଥା ଭାଇ ଓ ନୁଆଉ ନୁଆଉ ଓ ନୁଆଉ ଭାଉଜ ଡାକୁନ ନାହିଁ